ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା ମା ଘଣ୍ଟେଶ୍ୱରୀ ମନ୍ଦିର ବୁଲିବା। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଏ। ଆସନ୍ତୁ। ମାଙ୍କ ନାଁ, ମାଙ୍କର ଯିଏ ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହେଲେ ଯିଏ ଘଣ୍ଟ ଦିଅନ୍ତି, ସେଇ ମା ଭକ୍ତର ଗୋଟିଏ ମାନସିକ ପୂରଣ ହେଇଥିଲା। ମାଙ୍କୁ ସେ ଘଣ୍ଟ ଦାନ କରିଥିଲା ବା ମାଙ୍କୁ ମାନସିକ ପୂରଣ ପରେ ମାଙ୍କ ମନ୍ଦିରରେ ଘଣ୍ଟ ଦେଇଥିଲା। ସେଇଦିନଠୁ ମାଙ୍କର ନାଁ ମା ଘଣ୍ଟେଶ୍ୱରୀ ରହିଛି। ତାଙ୍କର ଘଣ୍ଟ ପ୍ରତି, ଘଣ୍ଟିକ ପ୍ରତି ତାଙ୍କର ଭଲ ପାଇବା ଅଛି। ସେଥିପାଇଁ ମାଙ୍କ ନାଁ ସେଦିନଠୁ, ଭକ୍ତର ମନସ୍କାମନା ପୂର୍ଣ୍ଣ ଦିନଠୁ ଏ ଏରିଆର ମାଙ୍କ ନାଁ ରହିଗଲା ମା ଘଣ୍ଟେଶ୍ୱରୀ। ସେଇ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ଆଜି ମୁଁ ମୋ ସପରିବାରଙ୍କ ସହିତ। ଆସନ୍ତୁ ବୁଲିବା ଘଣ୍ଟେଶ୍ୱରୀ ପୀଠ ଏବଂ ମାଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଇ ଗଛରେ ସବୁ ମାଙ୍କ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପରେ ସମସ୍ତେ ଘଣ୍ଟ ଦାନ ଦେଇଛନ୍ତି ବା ମାଙ୍କୁ ଘଣ୍ଟ ଦେଇଛନ୍ତି। ଏଇ ଗଛ ମନ୍ଦିର ଆଖପାଖ ଅଞ୍ଚଳରେ ଖାଲି ଦେଖନ୍ତୁ ଘଣ୍ଟମୟ। ଏଇଠି ଆସନ୍ତୁ, ମାଙ୍କ ମନ୍ଦିର ଦେଖିବା। ଦେଖନ୍ତୁ, ଗଛ ବଣ ଜଙ୍ଗଲ ଭଳି ହେଇଛି। ସେଇ ଗଛ ତଳେ ହିଁ ଛୋଟିଆ ମନ୍ଦିରଟିଏ। ଦେଖନ୍ତୁ, ଏଇଠି ମା ଦୂରରେ ରହିକି ମୁଁ କ୍ୟାମେରା ପକେଇଲି, ଯେହେତୁ ଭିତରକୁ ଯାଇ ହେବ ନାହିଁ। ଏଇଟା ମାଙ୍କର ଦାନ ବାକ୍ସ। ଏଇଠି ମନ୍ଦିରର ପରିସର। ଏବେ କିଛି କାର୍ଯ୍ୟ ଚାଲିଛି ମନ୍ଦିର ଭିତରେ, ସେଥିପାଇଁ ମାଙ୍କର ଏଇଠି ଆସନ୍ତୁ ଦେଖିବା। ଏଇପଟରେ ଆମର ଗୋଟେ ଗେଟ୍ ହେଇଛି ତଳକୁ ଯିବା ପାଇଁ। ଏଠି ବିଶ୍ରାମ ନେଉଛନ୍ତି ଭକ୍ତ। ଯିଏ ବିଶ୍ରାମ ନେବାକୁ ଚାହିଁବେ, ଏଇ ଜାଗାରେ ବିଶ୍ରାମ ନେଉଛନ୍ତି। ଏ ହେଉଛି ସମ୍ବଲପୁରର ମା ଘଣ୍ଟେଶ୍ୱରୀ ପୀଠ।